ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଛୋଟ କାହାଣୀଟି ନେଇକି ଆସିଛି। ଯଶୁ ବୋଲି ପିଲାଟିଏ, ସେ +2ରେ ପାଠ ପଢ଼ୁଥିଲା। ପ୍ରତିଦିନ କଲେଜକୁ ପାଠ ପଢ଼ିବାକୁ ଯାଏ। ସେ ଦେଖିବାକୁ ନମ୍ର, ଶାନ୍ତ ଓ ଧୀର ଥିଲା। ସିଧା କହିବାକୁ ଗଲେ ସେ ଗୋଟିଏ ଭଲ ପିଲାଟି ଥିଲା। ତା'ର ନମ୍ରତାର ଫାଇଦା ଉଠାଇ କଲେଜର ଅନ୍ୟ ପିଲାମାନେ ତାକୁ ପ୍ରତିଦିନ ଇନସଲ୍ଟ କରନ୍ତି, କିନ୍ତୁ ଯଶୁ ପ୍ରତିଦିନ ଇନସଲ୍ଟ ସହ୍ୟ କରିନି। ଏମିତି ଇନସଲ୍ଟ କରି କରି ତାକୁ 2 ସପ୍ତାହ ହୋଇଗଲା। ତଥାପି ମଧ୍ୟ ଯଶୁ ଇନସଲ୍ଟ ସହ୍ୟ କରିନେଲା। କିନ୍ତୁ ଯେତେବେଳେ 3ୟ ସପ୍ତାହ ହେଲାନ ସାଙ୍ଗମାନେ, ଯଶୁ ଆଉ ଇନସଲ୍ଟ ସହ୍ୟ କରିପାରିଲାନି। ଶେଷରେ ଏମିତି ରାଗ ହେଲା ଯେ ପାଖରେ ଥିବା ଗୋଟିଏ ବାଡ଼ି ଆଣି ସମସ୍ତଙ୍କୁ ବାଡ଼େଇ ବାଡ଼େଇ ଅଧଦରମରା କରିଦେଲା। ମୋର କହିବାର କଥା ହେଲା କି ସାଙ୍ଗମାନେ, ଆପଣ କେବେ ବି ଗୋଟିଏ ଭଲ ଲୋକକୁ ଧୈର୍ଯ୍ୟ ଠାରୁ ଅଧିକ ଖରାପ ବ୍ୟବହାର କରନ୍ତୁ ନାହିଁ। କାହିଁକି ନା ସୁନ୍ଦର ଦିଶୁଥିବା କାଚଟିଏ ବି ଭାଙ୍ଗିଗଲେ ହାତିଆରରେ ପରିଣତ ହୋଇଯାଇଥାଏ। ରାଧେ ରାଧେ।